ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କି ଏହି ଚାରୋଟି ମାସରେ ଜନ୍ମ ନେଇଥିବା ଝିଅ ସାକ୍ଷାତ ଲକ୍ଷ୍ମୀ ହେଇଥାନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ଝିଅମାନଙ୍କୁ ଦେବୀର ରୂପ ମନାଯାଇଥାଏ ଏବଂ ହିନ୍ଦୁ ଧର୍ମରେ ଝିଅମାନଙ୍କୁ ସାକ୍ଷାତ ମା ଲକ୍ଷ୍ମୀ ରୂପ ମନାଯାଇଥାଏ। ଶାସ୍ତ୍ରରେ ଝିଅମାନଙ୍କୁ ପୂଜନୀୟ କୁହାଯାଇଛି ଏବଂ ସେ ସାଥିରେ କୁହାଯାଇଛି କି ନାରୀଙ୍କ ମଧ୍ୟରେ ସ୍ୱୟଂ ଲକ୍ଷ୍ମୀ ନିବାସ କରିଛନ୍ତି। ସେଥିପାଇଁ କାହାର ବି ଘରେ ଝିଅ ଜନ୍ମ ନେଲେ କୁହାଯାଏ ଘରେ ଲକ୍ଷ୍ମୀଙ୍କର ଆଗମନ ହୋଇଛି। ଝିଅମାନେ ପରିବାରକୁ ସୁଖ ସମୃଦ୍ଧି ନେଇ ଆସିଥାନ୍ତି। ଜ୍ୟୋତିଷ ବିଦ୍ୟା ଓ ଶାସ୍ତ୍ର ଅନୁସାରେ ଝିଅମାନଙ୍କର ଜନ୍ମ ମାସ ବି ସେମାନଙ୍କୁ ଭାଗ୍ୟବତୀ ବନାଇଥାଏ। କିଛି ଶୁଭ ମାସ ଏମିତି ଅଛି, ଯେଉଁଥିରେ କନ୍ୟାର ଜନ୍ମ ହେଲେ ବହୁତ ଶୁଭ ଓ ସାକ୍ଷାତ ଲକ୍ଷ୍ମୀଙ୍କ ରୂପ ନେଇ ଆସିଥାଏ। ଏହି ମାସ ଜନ୍ମ ହୋଇଥିବା ଝିଅମାନେ କେବଳ ନିଜ ବାପ ଘର ପାଇଁ ଭାଗ୍ୟଶାଳୀ ନୁହେଁ, ବରଂ ଶ୍ୱଶୁର ଘର ମଧ୍ୟ ସମୃଦ୍ଧିକାରକ ହୋଇଥାନ୍ତି। ଏମାନଙ୍କୁ ଭଲ ଶ୍ୱଶୁର ଘର ମଧ୍ୟ ମିଳିଥାଏ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଆଲୋଚନା କରିବା କେଉଁ ମାସରେ ଜନ୍ମ ହୋଇଥିବା ଝିଅମାନେ ସାକ୍ଷାତ ଲକ୍ଷ୍ମୀ ରୂପ ଅଟନ୍ତି। ଫେବୃଆରୀ ମାସ। ଏହି ମାସରେ ଜନ୍ମ ନେଇଥିବା ଝିଅମାନେ ସ୍ୱଭାବର ବହୁତ ବିନମ୍ର ହୋଇଥାନ୍ତି ଏବଂ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ଏହି ଝିଅମାନଙ୍କୁ ବାହାଘର ପରେ ନା କେବଳ ଭଲ ଘର ହିଁ ମିଳିଥାଏ, ତା ସହ ସହ ବହୁତ ସୁଖ ସମୃଦ୍ଧି ମିଳିଥାଏ। ଏମାନଙ୍କୁ ଗ୍ରହର ଚଳନ ଏମାନଙ୍କ ପରିବାରକୁ ବି ଫାଇଦା ପହଞ୍ଚାଇଥାଏ। ଏପ୍ରିଲ ମାସ। ଏହି ମାସରେ ବି ଜନ୍ମ ନେଇଥିବା ଝିଅ ସାକ୍ଷାତ ଲକ୍ଷ୍ମୀ ମନାଯାଇଥାଏ ଏବଂ ଶାସ୍ତ୍ର ଅନୁସାରେ ଏହି ମାସ ଅଧିକ ଶୁଭ ହୋଇଥାଏ। ଏହି ମାସରେ ଜନ୍ମ ନେଇଥିବା ଝିଅମାନଙ୍କୁ ଗ୍ରହର ଚଳନ ବହୁତ ତୀବ୍ର ହୋଇଥାଏ, ଯାହା ଏମାନଙ୍କର ସମସ୍ତ ଲକ୍ଷ୍ୟକୁ ପୂରଣ କରିଥାଏ। ଏହି ଝିଅମାନଙ୍କ ପରିବାରକୁ କେବେ ବି ଧନର ଅଭାବ ହୁଏ ନାହିଁ ଏବଂ ଯେଉଁ ପୁଅମାନଙ୍କୁ ଏମାନେ ବିବାହ କରନ୍ତି, ସେମାନଙ୍କ ଭାଗ୍ୟ ବଦଳାଇ ଦିଅନ୍ତି। ଜୁନ୍ ମାସ। ଜୁନ୍ ମାସରେ ଜନ୍ମ ନେଇଥିବା ଝିଅ ବହୁତ ଭାଗ୍ୟଶାଳୀ ଅଟନ୍ତି। କିନ୍ତୁ ଅଙ୍କଶାସ୍ତ୍ର ଅନୁସାରେ ଏହି ମାସରେ ପିଲାଙ୍କ ଜନ୍ମ ଶୁଭ ମନାଯାଇଥାଏ। କିନ୍ତୁ ଏହି ମାସ ଯଦି କୌଣସି କନ୍ୟା ସନ୍ତାନ ଜନ୍ମ ହୁଏ, ତେବେ ସ୍ୱୟଂ ଲକ୍ଷ୍ମୀ ମା କୁହାଯାଏ। ଏହି ମାସ ଜନ୍ମ ନେଇଥିବା କନ୍ୟା ବହୁତ କର୍ମଠ ହୋଇଥାନ୍ତି। ଲକ୍ଷ୍ୟ ପ୍ରାପ୍ତି ପାଇଁ ଏମାନେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। ଏମାନଙ୍କୁ ବହୁତ ଫଳ ମଧ୍ୟ ମିଳିଥାଏ। ଶେଷରେ ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମ ନେଇଥିବା କନ୍ୟା ମାନଙ୍କ ଜାତକ ଚନ୍ଦ୍ର, ବୁଧ ଓ ଶୁକ୍ର ଏହି ତିନି ଗ୍ରହଙ୍କ ମିଳନ ହୋଇଥାଏ, ଯେଉଁ କାରଣରୁ ଏହି ମାସ ଜନ୍ମ ନେଇଥିବା ଝିଅମାନେ ବହୁତ ଧନୀ ହୋଇଥାନ୍ତି। ଏମାନଙ୍କୁ ତାଙ୍କ ଭାଗ୍ୟ ଦ୍ୱାରା ସବୁକିଛି ମିଳିଥାଏ। ଏହିମାନଙ୍କୁ କେବେ ବି କୌଣସି ଅଭାବ ହୁଏ ନାହିଁ। ଏମିତିରେ ଏମାନଙ୍କ ବିବାହ ବି ଧନୀ ପୁଅ ସାଙ୍ଗରେ ହିଁ ହୋଇଥାଏ। ତ ବନ୍ଧୁଗଣ, ଇଏ ଥିଲା ଆଜିର ବିଷୟବସ୍ତୁ, ଏହି ଚାରୋଟି ମାସରେ ଜନ୍ମ ନେଇଥିବା ଝିଅ ସାକ୍ଷାତ ଲକ୍ଷ୍ମୀ ଅଟନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ସେଥିପାଇଁ ରହିଲି, ନମସ୍କାର।